ରାସ୍ତା ପାଲଟିଛି ମରଣଯନ୍ତା। ଆସନ୍ତୁ ଦେଖିବା କିପରି ଖାଲଖମା ବିପଦପୂର୍ଣ୍ଣ ଅବସ୍ଥାରେ ଦୁଇଟି ବ୍ଲକର ପଚାଶଟି ଗାଁର ଲୋକେ ଯିବା ଆସିବା କରୁଛନ୍ତି। ରାସ୍ତା ପାଲଟିଛି ମରଣଯନ୍ତା, ଦୁଇଟି ବ୍ଲକର ଲୋକେ ହନ୍ତସନ୍ତ। ଖାଲଖମା ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ। ଏହା ହେଉଛି ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ଅନ୍ତର୍ଗତ ଅଁଳାକୁଡ଼ା ପଞ୍ଚାୟତର ରାସ୍ତା। ବାରିପଦାରୁ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ଏହା ହେଉଛି ମୁଖ୍ୟ ରାସ୍ତା। ମାତ୍ର ନଦୀ ଗାଁ ଛକରୁ କୁଳିଅଣା ବ୍ଲକ ଚାନ୍ଦୁଆ ଛକ ଯାଏଁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ଉପରେ ପଚାଶଟି ଗାଁର ହଜାର ହଜାର ଲୋକେ ନିର୍ଭର କରୁଥିବା ବେଳେ ରାସ୍ତା ସାଜିଛି ଏବେ ମରଣଚନ୍ତା। ଖାଲଖମା ରାସ୍ତା ଯୋଗୁଁ ଦୁର୍ଘଟଣା ଘଟୁଛି, ଲୋକେ ଯିବା ଆସିବା ପାଇଁ ନାହିଁ ନଥିବା ସମସ୍ୟାରେ ପଡ଼ୁଛନ୍ତି। ଆପଣ ଦେଖନ୍ତୁ, ଇଏ ବର୍ଷ ବର୍ଷ ଧରି ଇଏ ରାସ୍ତା ଏମିତି ପଡ଼ି ରହିଛି, ପିଚୁ ଥିଲା, ବର୍ତ୍ତମାନ ପିଚୁ ହିସାବରେ ହିଁ ନାହିଁ, ଖାଲି ଗେଟି ଗୁଡ଼ା ପଡ଼ି ରହିଛି ରାସ୍ତାରେ। ବର୍ଷା ଦିନ ଆଣ୍ଠୁଏ ପାଣି, ବହୁ ଜାଗାରେ ଆଣ୍ଠୁଏ ପାଣି ଜମା ହେଇ ରହୁଛି। ବର୍ତ୍ତମାନ ଦେଖାଯାଉଛି ସନ୍ଧ୍ୟା ହେଇଗଲେ କେହି ଗୋଟିଏ ଲୋକ ସାଇକେଲରେ ଯିବା ସମ୍ଭବ ହେଉନି, ସେ ଚାଲିକରି ଯାଉଛି, ଏବଂ ଦିନବେଳେ ଗଲାବେଳେ ମଧ୍ୟ ଅନେକ ଲୋକ ମାନେ ସମସ୍ୟାରେ ପଡ଼ୁଛନ୍ତି। ଏ ରାସ୍ତା ଏକବାରେ ଚାଲିବା ହିସାବରେ ନାହିଁ। ନେତାମାନେ କେହି ଶୁଣୁନାହାନ୍ତି, ବ୍ଲକ ଆଉ ଆର୍ଡିଆଇ ବାଲା କେହି ବୁଝୁନାହାନ୍ତି। ଆଉ ଏଇ ଯେ ନେତାମାନେ ଯେତେବେଳେ ଭୋଟ ଆସୁଛି, ସେମାନେ କହୁଛନ୍ତି ଆମେ ସବୁ କରିଦେବା, ଆମକୁ ଭୋଟ ଦିଅ, ତଥାପି କେହି ଶୁଣୁନାହାନ୍ତି। ଭୋଟ ପାଇସାରିଲା ବେଳକୁ ଆଉ ଦେଖା ଦେଉନାହାନ୍ତି କେହି। ତେଣୁ ଏଇ ଯେ ନେତାମାନେ ସବୁ ମାଳମାଳ ଯୋଜନା ବାହାର କରୁଛନ୍ତି, କ'ଣ ପାଇଁ, କାହା ପାଇଁ ବାହାର କରୁଛନ୍ତି? ରାସ୍ତା ମରାମତି କାହା ଦାୟିତ୍ୱ? ମରାମତି ପାଇଁ ସ୍ଥାନୀୟ ଲୋକେ ବିଡିଓଙ୍କ ନିକଟରେ ଅଭିଯୋଗ କଲେ ଏହା ଆର୍ଡି ବିଭାଗର ଦାୟିତ୍ୱ, ଏବଂ ଆର୍ଡି ବିଭାଗ ନିକଟରେ ଅଭିଯୋଗ କଲେ ବିଡିଓଙ୍କ ନିକଟରେ ଅଭିଯୋଗ କରନ୍ତୁ ବୋଲି କଥା କହି ଠେଲି ଠେଲି ହେଉଛନ୍ତି ଦୁଇ ବିଭାଗ। ଅନ୍ୟପଟେ ମରାମତି ନେଇ ହାତ ଟେକି ଦେଇଛି ପଞ୍ଚାୟତ, ଫଳରେ ସେହି ବିପଦ ସଂକୁଳ ରାସ୍ତା ଦେଇ ଯାଆସ କରୁଛନ୍ତି ଲୋକେ। ଏ ରାସ୍ତା ବହୁତ ଦିନରୁ ପଡ଼ି ରହିଛି, ଯାହାଫଳରେ କି ବର୍ତ୍ତମାନର ସରକାର 22 ବର୍ଷ ହେଲା ଯେ, ଅଥଚ 22,000 ଟଙ୍କାର ବି କାମ ନାହିଁ। ଆଉ ଆମର ଏଠାରେ 2 ଥାନା ଏବଂ 2 ବ୍ଲକର ଲୋକ ସବୁବେଳେ ଗମନାଗମନ କରନ୍ତି ଆମର। ତେଣୁକରି ଏଇଟା ଥରେ କେବଳ 1 ଆଉ ପ୍ରବଳ ଅଞ୍ଚଳରେ କେବଳ ପିଚୁ ହେଇଥିଲା, ଆଉ ବର୍ତ୍ତମାନ ସେଇଦିନ ପାଖରୁ ଆଉ କେବେ କାମ ନାହିଁ। ସମସ୍ୟା ଏ ରାସ୍ତା ସମସ୍ୟା ରହିଛି, ରାସ୍ତା ଏର ବ୍ଲକକୁ ବହୁବାର ଇଏ କରିଛି, ବିଡ଼ିଓଙ୍କୁ ଇଏ କରିଛି, କିନ୍ତୁ ସେ ବିଡ଼ିଓବାଲା ବ୍ଲକବାଲା କହୁଛନ୍ତି କ'ଣ ଏଇଟା ଆମ ଡିପାର୍ଟମେଣ୍ଟ ନୁହଁ, ଆଉ ଅଲଗା ଡିପାର୍ଟମେଣ୍ଟର କାମ କରିବେ। ଆଉ ଅଲଗା ଡିପାର୍ଟମେଣ୍ଟକୁ ଯେତେବେଳେ ଯାଉଛି, ସେମାନେ କହୁଛନ୍ତି ଯେ ନା ଏଇଟା ଆମ କାମ ନାହିଁ, ଆଉ ଗୋଟେ କ'ଣ ଡିପାର୍ଟମେଣ୍ଟ ଅଛି। ଏମିତି ବହୁବାର ଆପ୍ଲିକେସନ୍ ଦେଇକି କି ଜଣେଇକି ହେଇପାରୁନାହିଁ। ଡେଲି ମିନିମମ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ତି। ତେଣୁ ଏ ରାସ୍ତା ଉପରେ ଯେ କେତେବେଳେ ପୋଲ ଉପରେ ପୋଲଟି ମଧ୍ୟ ଖାଲ ହୋଇଯାଇଛି, ପୋଲ ଉପରେ କେତେବେଳେ ଯେ ଛାତ୍ରଛାତ୍ରୀ ପଡ଼ି ଖଣ୍ଡିଆ ଖାବରା ହେବେ ତାହା ବି କହିହେବ ନାହିଁ। ତେଣୁ ଏ ପୋଲଟି ଯେତେ ଶୀଘ୍ର ହେଉ, ତା'ର ସରକାର ଶୀଘ୍ର ମରାମତି ପାଇଁ ସୁବନ୍ଦୋବସ୍ତ କଲେ ଅଞ୍ଚଳର ଲୋକମାନେ ବହୁତ ଉପକୃତ ହେବେ। ରାସ୍ତାର ହାଲ ବେହାଲ, ଭଙ୍ଗା ପୋଲ ଉପରେ ଯାତାୟତ କରୁଛନ୍ତି ଲୋକେ, କୌଣସି ଅଘଟଣ ଘଟିଲେ କିଏ ହେବ ଦାୟୀ? ଏ ଚିତ୍ର ବୟାନ କରୁଛି ଗ୍ରାମାଞ୍ଚଳର ଲୋକେ କେତେ ସୁରୁଖୁରୁରେ ଜୀବନଯାପନ କରୁଛନ୍ତି। ସରକାର ମାଳମାଳ ଯୋଜନା ତିଆରି କରିଛନ୍ତି, କାହା ପାଇଁ, କାହା ସ୍ୱାର୍ଥରେ ଏ ଯୋଜନା ତିଆରି ହେଇଛି ନଦୀ ଗାଁର ଜନସାଧାରଣ ପ୍ରଶ୍ନ କରିଛନ୍ତି। ବାକି ରହିଲା ଦେଖିବା ପାଇଁ କେବେ ପ୍ରଶାସନର ଅଧିକାରୀମାନେ ଏ ରାସ୍ତାକୁ ଆସିବେ, ଏ ରାସ୍ତାର ମରାମତି କରିବେ। ମରୋଡ଼ା ନିର୍ବାଚନ ମଣ୍ଡଳୀ ନଦୀ ଗାଁରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।